ହାଏ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କିଛି ବ୍ୟକ୍ତି ଅଛନ୍ତି ଯାହାକି ଗରିବକୁ ଘୃଣା କରୁଛନ୍ତି ଏବଂ କିଛି ଲୋକ ଅଛନ୍ତି ଶ୍ରମିକମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। କିଛି ଲୋକ ଅଛନ୍ତି ଯେ ଗରିବ ଏବଂ ଚାଷୀ ମୂଲିଆଙ୍କୁ ବ୍ୟବହାର ବହୁତ ଖରାପ କରୁ। ତାଙ୍କ ଖରାପର ଉଦ୍ଦେଶ୍ୟ ଯେ ସେମାନେ ଏମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି ସତ, ତାହାର କିଛି ମଧ୍ୟ ଆମ ଉପରେ ପଡ଼ିବାକୁ ଯାଉଛି ବା ଆମେ ତାକୁ ନଜର ଅନ୍ଦାଜ କରୁଛେ। କଥାଟି ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ଲାଗିଲେ ୟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ। ଦେଖନ୍ତୁ, ଗୋଟେ ଜିନିଷ ଯେ ଗରିବକୁ ଏତେ ଘୃଣା କାହିଁକି? ଯଦିଓ ଗରିବକୁ ଘୃଣା ସେମାନେ କରୁଛନ୍ତି, ତାର ଫାଇଦା ଆମେ ଉଠେଇବା ଦରକାର। ଅର୍ଥ କ'ଣ? ସେମାନେ ଆମକୁ ମେସେଜ ଦେଉଛନ୍ତି ଯେ ଆମ ପରିକା ତମେ ଧନୀ ହୁଅ। ଆମେ କିନ୍ତୁ ତାକୁ ଅତି ସରଳତାର ସହ ଗ୍ରହଣ କରୁଛେ। ଅର୍ଥ ଆମେ ନିଜକୁ ନିଜେ ନିଚେ ନୀଚ ହେବାକୁ ଚେଷ୍ଟା କରୁଛେ। ଅର୍ଥ କ'ଣ? ସେମାନେ ଘୃଣା କଲେ ବୋଲି ଆମକୁ କ'ଣ କରିବାକୁ, ଆମକୁ ଗୋଟେ ଖରାପ ଫିଲ୍ ହେଉଛି, ଯେଉଁ ଫିଲ୍ କି ଆମକୁ କାର୍ଯ୍ୟ କରିବାକୁ ଆମକୁ ଉତ୍ସାହ ବା ସାହସ ବା ଧୈର୍ଯ୍ୟ ଯୋଗାଉ ନାହିଁ। କିନ୍ତୁ ଆମେ ଯଦି ତାଙ୍କ କଥା ଅନୁସାରେ ଆମେ କାର୍ଯ୍ୟଟା ଠିକ୍ କରିବା ଏବଂ ତାଙ୍କ କଥାକୁ କେବେ ଆମେ ଗୁରୁତ୍ୱ ନେବା ନାହିଁ, ଆଉ ଗୁରୁତ୍ୱ ତାଙ୍କ କଥାକୁ ବି ଦେବା ନାହିଁ, ତାହେଲେ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା। ଆଉ ସେମାନଙ୍କୁ ଇଗ୍ନୋର କରି ଆମେ ଯଦି କାର୍ଯ୍ୟ ଆମେ ଠିକ୍ କରିବା, ଆମେ ଦିନେ ଦିନେ ଧନୀ ହେଇପାରିବା ବା ତାଙ୍କରି ଭଳିଆ ବଳଶାଳୀ ଏବଂ ଧନମାନ ହେଇପାରିବା। କିନ୍ତୁ ଆମେ ତାକୁ ଗୁରୁତ୍ୱ ନେଉଛେ, ଆମ ରହୁଛେ ପହଞ୍ଚାଉଛେ ବା ଆମେ କ୍ଷତି ପହଞ୍ଚାଉଛେ ତାଙ୍କ କଥାକୁ ଗୁରୁତ୍ୱ ନେଇ। କାହିଁକି ନା ସେମାନଙ୍କ ବ୍ୟବହାର, ସେମାନଙ୍କର ଆଚାର, ସେମାନଙ୍କର ଚାଲିଚଳନ ଆମ ପ୍ରତି ଯେଉଁ ବ୍ୟବହାର ଦେଖାଉଛି ବା ଯାହା ଇଙ୍ଗିତ କରୁଛି, ଆମେ ସେଥିରୁ ଅନୁଭବ କରୁଛେ ଯେ ସେମାନେ ଆମକୁ ଖରାପ ଦୃଷ୍ଟିରେ ଚାହୁଁଛନ୍ତି। ତା ଅର୍ଥ ଏଇଆ ନୁହେଁ ଭାଇ, ତା ଅର୍ଥ ଏଇଆ ଯେ ସେମାନେ ଇଙ୍ଗିତକୁ ଆମେ ଡିପ୍ଲୋମାଟିକାଲି ନେବା ଦରକାର। ଅର୍ଥ କ'ଣ ନା ଆମେ ତାକୁ ଠିକ୍ ୱେରେ ବ୍ୟବହାର କରିବା ଦରକାର। ଅର୍ଥ କ'ଣ? ଆମେ ତାଙ୍କ ଇଙ୍ଗିତକୁ ଫଳପ୍ରଦ କରିବା ସ୍ୱରୂପ ଆମେ ଡିମୋଲାଇଜ୍ ହେବା ଦରକାର ନାହିଁ, କିନ୍ତୁ ଆମେ ଠିକ୍ ୱେରେ କାର୍ଯ୍ୟ କରିବା, ଯାହାକି ଆମେ ବି ତାଙ୍କୁ ଦେଖେଇଦେବା ଆମେ ବି କାହାଠୁ କମ୍ ନୁହେଁ, ଆମେ ବି ଦିନେ ନା ଦିନେ ତମ ଭଳିଆ କୋଟିପତି ହେଇପାରିବୁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯଦି ଧୈର୍ଯ୍ୟ ନ ଧରିବା, ତାହେଲେ ସେମାନଙ୍କ କଥାରେ ଆମେ ଯଦି ପରିଚାଳିତ ହେଇଯିବା, ତାହେଲେ ଆମେ ସେଇ ଗରିବ ହୋଇ ରହିଯିବା, ସେଇ ଚାଷୀ ହେଇଯିବା, ସେଇ ଚାଷୀ ମୂଲିଆ ହେଇ ରହିଯିବା। ଆମ ପାଇଁ ଆଉ we କିଛି ଆସିବ ନାହିଁ। ତେଣୁ ଆମେମାନେ ଯାହା ବି ହେଉନା କାହିଁକି, ଆମକୁ ତାଙ୍କ କଥାରେ କିଛି ଇଫେକ୍ଟ ପଡ଼ିବାର ଦେବା ନାହିଁ। ନିଜ କାର୍ଯ୍ୟ ନିଜେ କରିବା ଓ ଇମାନଦାରୀ ସହ କାର୍ଯ୍ୟ କରିବା, ତାହେଲେ ହିଁ ଆମେ ଠିକ୍ ଜାଗାରେ ପହଞ୍ଚିବା ଏବଂ ଠିକ୍ କାର୍ଯ୍ୟ କରିବା ଏବଂ ଠିକ୍ ଅନୁଭବ କରିବା ଏବଂ ଠିକ୍ ଜାଗାରେ ମଧ୍ୟ ଆମେ ପହଞ୍ଚି ପାରିବା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ କାହା କଥା ଶୁଣନ୍ତୁ ନାହିଁ, ଆପଣ କାର୍ଯ୍ୟ ଆପଣ କରନ୍ତୁ, ଠିକ୍ ୱେରେ କରନ୍ତୁ ଏବଂ ପରିଭାଷା ପରିମାର୍ଜିତ ସ୍ୱଳ୍ପ ସମୟ ଏବଂ ତାଠୁ ଅଧିକ ଯେତିକି ଆଶା ଆମର ଦରକାର ସେତିକି ଆଶାରେ ହିଁ ରହିବା ଦରକାର। କାର୍ଯ୍ୟ କର, ଈଶ୍ୱର ହିଁ ଫଳ ଦେବେ। ତେଣୁ ଈଶ୍ୱରଙ୍କୁ ଧ୍ୟାନ କର, ନିଜ କାର୍ଯ୍ୟ କର, ନିଶ୍ଚିନ୍ତ ଈଶ୍ୱର ତୁମକୁ ଭଲ ବାଟ ଦେଖାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।